ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଗୋପାଳପୁରର କ୍ଷତି ପ୍ରଭାବ ପାରିକ ଦୁଇଟି ସନ୍ତାନ ଥିବାରୁ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ଲାଗି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ କ୍ଷତି ପ୍ରଭା। ଜୁଲାଇ 17ରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କ୍ଷତି ପ୍ରଭାଙ୍କର ଅସ୍ତ୍ରୋପଚାର କରିଥିଲେ। ଏ ଅପରେସନର କିଛି ଦିନ ପରେ ଖାଦ୍ୟ ଖାଇବା ବେଳେ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ ସେ। ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ ସମସ୍ୟା ଜଟିଳ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସ୍କାନିଂରୁ ଜଣାପଡ଼ିଥିଲା ଯେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ବେଳେ ତାଙ୍କ ଗର୍ଭନାଡ଼ି ସହ ଖାଦ୍ୟ ନଳୀରେ ମଧ୍ୟ କଣା ହୋଇଛି। କହିଲା ବେଳକୁ କହୁଛନ୍ତି ଭଲ ହୋଇଯିବ ଭଲ ହୋଇଯିବ, ଯେଉଁ କଥା ହେଉଛି ସେଇଆ ହେଉଛି, କିନ୍ତୁ କେହି ରିକ୍ସ ନେଉନାହାନ୍ତି। ଖାଲି ଦିଦିଟା ଛୁଆ କେମିତି ଆମେ ଚଳିବୁ କ'ଣ କରିବୁ, ଡକ୍ଟର ବି ନା ନାହିଁ, ଦେଖା ଦର୍ଶନ ନାହିଁ, କି ଆଜି ଯାକେ ଆମ କତିକି ଆସିନାହାନ୍ତି। ଖାଲି ଫୋନ୍ ମାଧ୍ୟମରେ ୟାକୁ ତାକୁ କହୁଛନ୍ତି, କିନ୍ତୁ କୌଣସି କାମ କିଛି ହେଇପାରୁନି। ଖାଦ୍ୟ ନଳୀରେ କଣା ହୋଇଥିବାରୁ କ୍ଷତି ପ୍ରଭାଙ୍କର ପୁନର୍ବାର ଏସ୍ସିବିରେ ଅପରେସନ୍ କରାଯାଇଛି। 10 ଦିନ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଯାଇଛି, କିନ୍ତୁ ଘରକୁ ଆସିବା ପରେ ମଧ୍ୟ ସମାନ ଅବସ୍ଥା। ପୁନର୍ବାର କ୍ଷତି ପ୍ରଭାଙ୍କୁ 29 ତାରିଖରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ତାଙ୍କୁ ଡାକ୍ତର ଘରକୁ ପଠାଇଥିଲେ ମଧ୍ୟ ରୋଗ ଉପଶମ ହୋଇନାହିଁ। ବିଛଣାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ନିରୁପାୟ। କଲେ ଷ୍ଟିଚ୍ ଖୋଲିଦେବୁ, ଡିସ୍ଚାର୍ଜ ନେମି, ଦେଖିଲା ବେଳକୁ ତା ଦେହରେ କହିଲେ ନା ଆମେ ଏଠି ରଖିପାରିବୁନୁ, ଯଦି ତମର ଅଲଗା କିଛି ରୋଗ ବାହାରିବ କି ରିକ୍ସ ନେବ, ସେଠୁ ବିଦା କରିଦେଲେ। ବିଦା କରିଦେଇକି ଆମକୁ ବିଦା କରିଦେଇକି ଆସିଲା ପରେ ଫେର ପାଚିଲା ହାଟ, ପାଚିଲା ପରେ ଧାମନଗର ମେଡ଼ିକାଲରେ ବି ସୁଦ୍ଧା ଆଡ଼ମିଟ୍ ରହିଗଲୁ 4 ଦିନ। 4 ଦିନ ପରେ ତାପରେ ଶୁଖିଲା, ଶୁଖିଲା ପରେ ଆସିକି ଘରେ 2 ଦିନ ହେଲା ରହିଛି। ତଥାପି ପେସେଣ୍ଟର ଅବସ୍ଥା ଏବେ ଠିକ୍ ନାହିଁ, ଏଇ ଟାଇପ୍ର ଇଏ ଚାଲିଛି। ଆଉ ଥାନାରେ ଗୋଟେ ଏଫଆଇଆର୍ ବି ଦେଇଛୁ, ଥାନାରେ ଏଫଆଇଆର୍ ଦେଇ ସିଡିଏମ୍ ଅଫିସ୍ରେ ବି ଜଣେଇଛୁ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିବାରୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ପାଇଁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି। ତେବେ ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ଖାଦ୍ୟନଳୀ କଟିବା ଅଭିଯୋଗ ନେଇ ବି କେହି ମୁହଁ ଖୋଲୁନାହାନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।